Friend, good morning, welcome ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଜାଣିବା ନାଉନ୍ ବିଷୟରେ। What is noun ବା ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ ବା ବିଶେଷ୍ୟ ପଦ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ହରି। ହରି ଗୋଟିଏ ବ୍ୟକ୍ତିର ନାମ। ସେହିଭଳି ଚେୟାର ଗୋଟିଏ ବସ୍ତୁର ନାମ, ଦିଲ୍ଲୀ ଗୋଟିଏ ସ୍ଥାନର ନାମ, ସେହିଭଳିଆ ଗୁଡ୍ ଗୋଟିଏ ଗୁଣର ନାମ, ଇଟିଂ ଗୋଟିଏ କାର୍ଯ୍ୟର ନାମ। ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ କରାହେଇଛି। ଫାର୍ଷ୍ଟ ପଏଣ୍ଟ, କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦ, ପ୍ରପର୍ ନାଉନ୍ ବା ନାମବାଚକ ବିଶେଷ୍ୟ ପଦ, କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବା ସମୂହବାଚକ ବିଶେଷ୍ୟ ପଦ, ମ୍ୟାଟେରିଆଲ୍ ନାଉନ୍ ବସ୍ତୁବାଚକ ବିଶେଷ୍ୟ ପଦ, ଅବଷ୍ଟ୍ରାକ୍ଟ ନାଉନ୍ ଗୁଣ ବା କ୍ରିୟାବାଚକ ବିଶେଷ୍ୟ ପଦ। ଚାଲନ୍ତୁ ଜାଣିବା କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦ ବିଷୟରେ। ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। For example, man and river. Man, ଏହା ମନୁଷ୍ୟ ଜାତିର ପ୍ରତ୍ୟେକ ମନୁଷ୍ୟକୁ ବୁଝାଉଛି, यानी କି ପ୍ରତ୍ୟେକ ମନୁଷ୍ୟ ଏକ ଜାତିର, ଯେମିତିକି ରାମ, ଶ୍ୟାମ, ସୀତା, ଗୀତା। ସେହିପରି ରିଭର ଏଠାରେ କମନ୍ ଅଛି। ଏହା ପ୍ରତ୍ୟେକ ଜାତିର ନଦୀକୁ ହିଁ ବୁଝାଉଛି, ଯେମିତିକି ଗଙ୍ଗା, ଯମୁନା, ବୈତରଣୀ, ମହାନଦୀ, ଏକ୍ସେଟ୍ରା। ଯେମିତିକି ବୁକ୍। ବୁକ୍ ହେଲେ କେତେ ପ୍ରକାରର ବୁକ୍ ଅଛି, ଯେମିତିକି English, history, etcetera. Proper noun କ'ଣ ଜାଣିବା। ପ୍ରପର୍ ନାଉନ୍ କାହାକୁ କୁହନ୍ତି? କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ପ୍ରପର୍ ନାଉନ୍ ବା ନାମବାଚକ ବିଶେଷ୍ୟ ପଦ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ରାମ ଗୋଟିଏ ବ୍ୟକ୍ତିର ନାମ, ହରି ଗୋଟିଏ ବ୍ୟକ୍ତିର ନାମ। ରାମ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ହରି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯେଉଁମାନଙ୍କର ନାମ ଅଲଗା ଅଲଗା। ସେହିପରି କଟକ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ନାମ, ଭୁବନେଶ୍ୱର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ନାମ। ସେହିପରି ଗଙ୍ଗା, ଯମୁନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ନଦୀର ନାମ। ଚାଲନ୍ତୁ ଜାଣିବା କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ ପଦ ବିଷୟରେ। ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳକୁ ବା ସମଷ୍ଟିକୁ ବୁଝାଏ, ତାହାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। For example, a team of player, ଖେଳାଳି ଦଳ। ଏଥିରେ ଟିମ୍ ଆସୁଛି କଲେକ୍ଟିଭ୍ ନାଉନ୍। ସେହିପରି a bundle of stick, bundle ଏଥିରେ ଆସୁଛି କଲେକ୍ଟିଭ୍ ନାଉନ୍। ସେହିଭଳି ଏ ହର୍ଡ ଅଫ୍ କାଉ, ଗାଈ ଦଳ, ଏଥିରେ ହାର୍ଡ ଆସୁଛି କଲେକ୍ଟିଭ୍ ନାଉନ୍। ସେପରି a kilo of sugar, kilo ଏଥିରେ ଆସୁଛି କଲେକ୍ଟିଭ୍ ନାଉନ୍। ମାଟେରିଆଲ୍ ନାଉନ୍ ବିଷୟରେ ଜାଣିବା ବା ବସ୍ତୁବାଚକ ବିଶେଷ୍ୟ ପଦ ବିଷୟରେ ଜାଣିବା। ଯେଉଁ ପଦାର୍ଥର ନାମ ତାହାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ସେହି ପଦାର୍ଥକୁ ମାଟେରିଆଲ୍ ନାଉନ୍ କୁହାଯାଏ। For example, gold, wood, paper, copper, silver, ଏସବୁ ପଦାର୍ଥକୁ ଛୋଟ ଛୋଟ ଖଣ୍ଡ କଲେ ସେଇ ସମାନ ପଦାର୍ଥର ନାମ ହିଁ ରହିବ। ଅବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିବା ବା ଗୁଣବାଚକ ବିଶେଷ୍ୟ ପଦ ବିଷୟରେ ଜାଣିବା। କୌଣସି ଗୁଣ, କାର୍ଯ୍ୟ ଓ ଅବସ୍ଥାର ନାମକୁ ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ପଦ କହନ୍ତି। ଏହି ଅବଷ୍ଟ୍ରାକ୍ଟ ନାଉନ୍କୁ ଆମେ ଛୁଇଁ ପାରିବା ନାହିଁ, ଦେଖିପାରିବା ନାହିଁ, ଶୁଣିପାରିବା ନାହିଁ, କେବଳ ଅନୁଭବ କରିପାରିବା ବା ଆଇଡ଼ିଆ ଲଗାଇ ପାରିବା। For example, honesty, anger, love, hate, etcetera. Hello friend ମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିବ। Thank you.